ବେଶ ଚଲେଇଛନ୍ତି ମହାପ୍ରଭୁଙ୍କର ଯେଉଁ ଉତ୍ତରୀ ତଡ଼ିପ ବେଶ ତା'ପରେ କିଛି ଚାଲିଛି ତା ଭିତରେ ନା ମହାପ୍ରଭୁଙ୍କର ବେଶ ଅତି ସୁନ୍ଦର ବେଶ ମହାପ୍ରଭୁ ସାତ ଦିନରେ ସାତ ପ୍ରକାରର ପାଟ ପିନ୍ଧନ୍ତି ସାତ ପ୍ରକାରର ଯୋଡ଼ ପିନ୍ଧନ୍ତି ସାତ ରଙ୍ଗର ପିନ୍ଧିଥାନ୍ତି ଲୁଗା ମହାଶୌକିଆ ମହାପ୍ରଭୁ ବଡ଼ କାଳିଆ ସାମନ୍ତ ବଡ଼ ରସିକିଆ ସାମନ୍ତ ତେଣୁ ମହାପ୍ରଭୁ ହେ କୋଟି କୈବଲ୍ୟନାଥ କାଳିଆ ସାମନ୍ତ ଆପଣଙ୍କର ଯେଉଁ କଳା ରୂପ ଯେଉଁ କାଳିଆ କମଳ ଦେଖିଲେ କମଳ ନୟନରେ ହୁଏ ଜର ଜର ତାର ନବଘନ ଦେଖି ଅପଘନ ପୁଲକି ହୋଇ ପୁଲକ ହୋଇ ଥର ଥର ଘନ ସୁନ୍ଦର ହେ ଯମୁନା ଯିବାକୁ ତର ତର ଆହା ମହାପ୍ରଭୁ ହେ ଘନ ସୁନ୍ଦର ଆପଣଙ୍କର ଯେଉଁ କଳା ବଦନ ଇଏ ଯେଉଁ କଳା ରୂପ ଇଏ ଯେଉଁ କଳା କାନ୍ତି ଇଏ ରୂପକୁ ବର୍ଣ୍ଣନା କରିବା ପାଇଁ ଅସମ୍ଭବ ଅକ୍ଷମ କାହିଁକି ନା ମହାପ୍ରଭୁଙ୍କର ସେ ଦିବ୍ୟ କାନ୍ତି ଦିବ୍ୟ ରୂପ ବର୍ଣ୍ଣନାତୀତ ମହାପ୍ରଭୁଙ୍କର ସେ ଦିବ୍ୟ ଲୀଳା ବି ବର୍ଣ୍ଣନା ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଲୀଳା ଦିବ୍ୟ କାନ୍ତି ସୁନ୍ଦର ଭାବରେ ଆମେ ଦୃଶ୍ୟମାନ ଦେଖିପାରୁଛେ ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁଙ୍କର ସେ ଦିବ୍ୟ ତିନି ବାଡ଼ର ଠାକୁର ଅଛନ୍ତି ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମହାମାଇ ଏପଟେ ବଳଭଦ୍ରଜୀ ଇଏ ବର୍ତ୍ତମାନ ବେଶ ଚାଲିଛି ମହାପ୍ରଭୁଙ୍କର ଏ ତଡ଼ପ ଲାଗି ବେଶ ବା ତଡ଼ପ ଉତ୍ତରି ତଡ଼ପ ବେଶ ମହାପ୍ରଭୁ ଚାଲିଛନ୍ତି ଯେମିତି ଦୁଇଟା ଗାମୁଛା ପକେଇଦେଲେ ମହାପ୍ରଭୁ ସ୍ନାନ କରିବେ ଠିକ୍ ସେମିତି ସେ ବେଶରେ ମହାପ୍ରଭୁ ସଜେଇ ହେଇଛନ୍ତି ସେବକମାନେ ସେବା କରୁଛନ୍ତି ତେଣୁ ଏ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଲୀଳା ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ କଥା ବର୍ତ୍ତମାନ ଆଗକୁ ଟିକେ ଆଉ ତ୍ୱରାନ୍ୱିତ କରିବା ପାଇଁ ମୋ ପାଖରେ ବସିଥିବା ଓଡ଼ିଶାର ବିଦ୍ୱାନ ବାଗ୍ମୀ ମୋର ସାନ ଭାଇ ଜ୍ଞାନ ସାଗରଙ୍କୁ ଅନୁରୋଧ କରୁଛି ଏ ଜଗନ୍ନାଥ ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ ଆଉ ଟିକେ ଆଗେଇ ନେବା ପାଇଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଚନ୍ଦ୍ର ସୂର୍ଯ୍ୟ ତାରା ତୁମ୍ଭରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି ତୁମ୍ଭରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି ହସଇ ଆନନ୍ଦେ ଭାସି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ସମଗ୍ର ଭାରତବର୍ଷରେ ଆର୍ଯ୍ୟାବର୍ତ୍ତୀ ଭୂଖଣ୍ଡରେ ଏବଂ ଦୂର ଦୂରାନ୍ତରେ ଆପଣମାନେ ନେତ୍ର ପଟଳରେ ଦର୍ଶନ କରୁଛନ୍ତି ଏ ଆର୍ଯ୍ୟାବର୍ତ୍ତୀ ଭାରତବର୍ଷ ଏଇଥିପାଇଁ ଧନ୍ୟ ହେଇଗଲା ଏ ଭାରତବର୍ଷ ବିଶ୍ୱ ମାଟିକୁ ନେଇ କୃତାର୍ଥ ମଣିଲା ଏ ଜାତିର ଅସ୍ମିତା ହେଲେ ଶ୍ରୀ ଜଗନ୍ନାଥ ଏ ଜାତିର ସଂସ୍କୃତି ହେଲା ଶ୍ରୀ ଜଗନ୍ନାଥ ସଂସ୍କୃତି ଏ ଜାତିର ପରମ୍ପରା ହେଲା ଶ୍ରୀ ଜଗନ୍ନାଥ ପରମ୍ପରା ଏ ଜାତିର ଐତିହ୍ୟ ହେଲା ଶ୍ରୀ ଜଗନ୍ନାଥ ସଂସ୍କୃତିପୂର୍ଣ୍ଣ ଐତିହ୍ୟ ଏ ଜାତି ସଂସ୍କୃତି ଜଗନ୍ନାଥ ସଂସ୍କୃତିକୁ ନେଇ ସମୃଦ୍ଧ ଏ ଜାତି ଶ୍ରୀ ଜଗନ୍ନାଥଙ୍କର ପରମ୍ପରାକୁ ନେଇ ସମୃଦ୍ଧ ଏ ଜାତି ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ପରିପୂର୍ଣ୍ଣ ଲାଭ କରିଛି ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ତାଙ୍କରି ଉପସ୍ଥିତିରେ ଜଗତ ପୂର୍ଣ୍ଣମୟ ପାଲଟି ଯାଇଛି ଉତ୍କଳ ଭୂଖଣ୍ଡ ମଧ୍ୟ ପୂର୍ଣ୍ଣତା ପାଲଟି ଯାଇଛି ଋଷିବୃନ୍ଦମାନେ ଚତୁଃପାର୍ଶ୍ୱରେ ବେଢ଼ି ବସିଥିଲେ କପିଳ ମୁନିଙ୍କୁ ପ୍ରଶ୍ନ କଲେ ହେ କପିଳ ମୁନି ଆପଣ କୁହନ୍ତୁ କପିଳ ମୁନି ଭାରତବର୍ଷ ମଧ୍ୟରେ ଉତ୍କଳ ମାଟି କେତେ ତମ ସ୍ଥାନ ହାସଲ କରେ କପିଳ ମୁନି କପିଳ ସଂହିତା ରଚନାର ପ୍ରଥମ ପଂକ୍ତିରେ ଉଲ୍ଲେଖ କଲେ ବର୍ଷାଣ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତ ଉତ୍କଳ ସିଓ ସମ ଦେଶ ଦେଶ ନା ମଣ୍ଡଳ ଶ୍ରୀକ୍ଷେତ୍ର ଭୂମଣ୍ଡଳ ପରି ଆର୍ଯ୍ୟାବର୍ତ୍ତୀ ଭୂମଣ୍ଡଳରେ ଏଇଭଳି ପବିତ୍ର ପୂର୍ଣ୍ଣତମ ପବିତ୍ର ତୀର୍ଥ ନାହିଁ ସର୍ବକ୍ଷେତ୍ର ମଧ୍ୟରେ ଯେ ଅଟଇଟି ସାର ଶ୍ରୀ ପୁରୁଷୋତ୍ତମ ନାମ ବିଖ୍ୟାତ ଯାହାର ପୁରୁଷୋତ୍ତମ କ୍ଷେତ୍ର ପବିତ୍ର ଧାମ ପୁରୁଷୋତ୍ତମ ଧାମ ଏ ମାଟି ଶ୍ରୀକ୍ଷେତ୍ର ମାଟି ଏ ମାଟିର ପବିତ୍ର ରେଣୁ ଅଣୁ ପରମାଣୁ ଭିତରେ ସବୁ ଜଗନ୍ନାଥମୟ ପାଲଟି ଯାଇଛି ଏ ଅଣୁ ରେଣୁ ପରମାଣୁ ପ୍ରତିଟି ଧୂଳି କଣାରେ ଭକ୍ତିର ତରଙ୍ଗ ପ୍ରବହମାନ ହେଇଛି ଏ
ଏଠି ସମୁଦ୍ରର ନାମ ହେଲା ମହୋଦଧୀ, ଦାଣ୍ଡର ନାମ ହେଲା ବଡ଼ଦାଣ୍ଡ, ଏଠି ନେତର ନାମ ହେଲା ପତିତ ପାବନ, ଭଗବାନ ପୁରୁଷୋତ୍ତମ ନାମ ହେଲା ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇଙ୍କ ନାମ ହେଲା ବଳଭଦ୍ର, ଭଉଣୀ ଅଛନ୍ତି ସୁନାନାଖି ଭଉଣୀ, ସୁବର୍ଣ୍ଣ ବର୍ଣ୍ଣା ପରି ତପ୍ତ କାଞ୍ଚନ ପରି ଯାହାଙ୍କର ରୂପମଣ୍ଡଳ, ଏ ନାମ ହେଲା ସୁଭଦ୍ରିକା ଗେହ୍ଲି ଭଉଣୀ, ଏବଂ ଜଗତକୁ ସାନ ଭାଇ ଭାବରେ ଡିଣ୍ଡିବ ପିଟୁଛନ୍ତି ମହାପ୍ରଭୁ ଜଗନ୍ନାଥ, ଏବଂ ଆୟୁଧ ମଧ୍ୟ ଅଛନ୍ତି ଚକ୍ରରାଜ ସୁଦର୍ଶନ, ଚଳନ୍ତି ପ୍ରତିମା ଅଛନ୍ତି ସମସ୍ତ ସେବକ ବୃନ୍ଦ, ଏଇ ହେଉଛି ବିସ୍ମୟତା, ଉତ୍କଳମଣି ନୀରବ ରହିପାରିଲେନି। ଭାରତ ସଲିଳେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଭାରତ ସଲିଳେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ନାହିଁ ଜାତି ଧର୍ମ ନାହିଁ ଧର୍ମ ଭେଦ, ସାମ୍ୟ ମୈତ୍ରୀ ପ୍ରୀତି ଗାଏ ଯାହାର ବେଦ, ସାମ୍ୟ ମୈତ୍ରୀର ପ୍ରୀତିର ମନ୍ତ୍ର ଯେଉଁ ମାଟି ଉଦ୍ଘୋଷଣ କରୁଛି ସେଇ ମାଟି ହେଲା ପବିତ୍ର ପୁରୁଷୋତ୍ତମ ଧାମ, ସେଇ ପୁରୁଷୋତ୍ତମ ଧାମରେ ମହାପ୍ରଭୁ ପୁରୁଷୋତ୍ତମତ୍ତମ ଭଗବାନ ଲୀଳା ବିସ୍ତାର କରୁଛନ୍ତି। ଇଏ ଭକ୍ତର ଭଗବାନ, ଭକ୍ତର ଭଗବାନ, ବେଦ ବେଦାନ୍ତ ଯାହାଙ୍କୁ ନେତି ନେତି ବୋଲି ବର୍ଣ୍ଣନା କରିଛନ୍ତି, ସର୍ବ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବ ନ ଜାଣନ୍ତି କୁତଃ ମନୁଷ୍ୟ। ସମ୍ମାନନୀୟ ସରୋଜିନୀ ଦେବୀ କହୁଥିଲେ ସର୍ବ ରହସ୍ୟଂ ପୁରୁଷୋତ୍ତମ, ଯେଉଁଠି ଦେବା ଦେବୀମାନେ ଭଗବାନଙ୍କର ଲୀଳା ବିସ୍ତାରର ବର୍ଣ୍ଣନାକୁ ଅସମ୍ଭବ ବୋଲି କହିଲେ ସେଇଠି ସାମାନ୍ୟ ମନୁଷ୍ୟ ମାତ୍ର କ'ଣ ବା ବୁଝିବ ତେଲ ଲୁଣର ସଂସାର ଭିତରେ। ତେଣୁ ଅବର୍ଣ୍ଣନୀୟ ଭଗବାନ ବର୍ଣ୍ଣନା କରିହେବ ନାହିଁ, ଆକାଶର ରଙ୍ଗକୁ କେହି କେବେ ବର୍ଣ୍ଣନା କରିପାରିଛି, ସମୁଦ୍ରର ତରଙ୍ଗକୁ କେହି କେବେ ନିର୍ଣ୍ଣୟ କରିପାରିଛି, ଆକାଶର ଅପରୂପ ତାରାପନ୍ତୀକୁ କେହି କେବେ ଗଣନା କରିପାରିଛି ନା ନା ଅସମ୍ଭବ, ସମୁଦ୍ରର ଲହରୀକୁ କେହି କେବେ ବର୍ଣ୍ଣନା କରିପାରିଛି ନା ନା ଅସମ୍ଭବ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମହିମାକୁ ମଧ୍ୟ ସେଇ ନ୍ୟାୟରେ କେହି କେବେ ବର୍ଣ୍ଣନା କରିବା ସମର୍ଥ ନୁହେଁ, ଏହା ଅସମର୍ଥ ବ୍ୟାପାର ସମର୍ଥହୀନ। ତେଣୁ ସମସ୍ତ ବେଦ ବେଦାନ୍ତ ସାହିତ୍ୟ ସଂସ୍କୃତି ଐତିହ୍ୟ ଯେଉଁଠି ପୂର୍ଣ୍ଣଚ୍ଛେଦ ପଡ଼ିଛି ସେଇଠି ସେଇଠୁ ଆରମ୍ଭ ହେଇଛି।